ଆଜିର ପ୍ରଶ୍ନ, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନର ନାମ କ'ଣ? ଅର୍ଜୁନ ପୁରସ୍କାର, ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତରତ୍ନ। ସଠିକ୍ ଉତ୍ତରଟି ହେଉଛି ଭାରତରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କବିଙ୍କୁ ଆଦିକବି ବୋଲି କୁହାଯାଏ? ସାରଳା ଦାସ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି। ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। ଭାରତର ଲୌହ ମାନବ ଭାବରେ କିଏ ପରିଚିତ? ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ବାଲ ଗଙ୍ଗାଧର ତିଲକ, ଭଗତ ସିଂ। ସଠିକ୍ ଉତ୍ତରଟି ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ରେଶମ ସହର କୁହାଯାଏ? ବ୍ରହ୍ମପୁର, ରାଉରକେଲା, ପୁରୀ, କଟକ। ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁର। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ? ସିକିମ, ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର। ସଠିକ୍ ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ। ସୂର୍ଯ୍ୟ ମନ୍ଦିର ଓଡ଼ିଶାର କେଉଁଠାରେ ଅବସ୍ଥିତ? ପୁରୀ, ଯାଜପୁର, ଭୁବନେଶ୍ୱର, କୋଣାର୍କ। ସଠିକ୍ ଉତ୍ତରଟି ହେଉଛି କୋଣାର୍କ। ଭାରତର ଜାତୀୟ ଖେଳ କ'ଣ? କ୍ରିକେଟ, ଫୁଟବଲ, ହକି, କବାଡ଼ି। ସଠିକ୍ ଉତ୍ତରଟି ହେଉଛି ହକି। ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ଉତ୍କଳମଣି କୁହାଯାଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଠି? ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 13ଟି, 32ଟି, 30ଟି, 25ଟି। ସଠିକ୍ ଉତ୍ତରଟି ହେଉଛି 30ଟି। ଏହି ଟାଇପ୍ର ଓଡ଼ିଆର ଜିକେ କୁଇଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।